ବୋଉ ଏଠି କହୁଛନ୍ତି କି କ'ଣ କାଲି ପାଇଁ କିଛି କାମ ଦାମ କରିବ ନା ଏମିତି ଖାଲି ମୋବାଇଲ ଧରି ଡ୍ୟାନ୍ସିଂ କରିବ। ମୋ ନଣନ୍ଦାଣୀ ଟିକେ ମୋବାଇଲଟା ଦେଖିଲେ ମାନେ ସେ ପୁରା ପାଗଳ ହେଇଯାନ୍ତି ଡ୍ୟାନ୍ସ କରିବା ପାଇଁ। ତ ଏଠି କାଲି ପାଇଁ ଯେହେତୁ ସଂକ୍ରାନ୍ତି ଆଜି ସେଥିପାଇଁ ସବୁ ପ୍ରିପାରେସନ ପୁରା ଲାଗି ପଡ଼ିଛୁ। ଘର ଦ୍ୱାରା ସବୁ ପୋଛା ମାନେ ଏଠି ଚିତା ପୁରା ପକେଇ ନେଇଛୁ କାରଣ କାଲି ଟିକେ ଡେରି ହେଇଯାଇପାରେ। ତ ସେଥିପାଇଁ ଏପଟେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ ଯେହେତୁ ରାତି ପାଇଁ ମୋର ରୋଷେଇ କରିବାର ଅଛି। ତ ଏଠି କାବୁଡ଼ି ଚଣା ଆଳୁକୁ ଭଲସେ ପ୍ରେସର ଦେଇକି ମୁଁ ସିଝେଇ ନେଇଥିଲି, ତାପରେ ଭଲସେ ତାକୁ କଷି ନେଇଥିଲି। ତ ଯେହେତୁ ଏବେ ଗ୍ୟାସ୍ ରେଟ୍ ଏତେ ଅଧିକା ହେଇଗଲାଣି ଯେ ସବୁ ଜିନିଷକୁ ଏବେ ଗ୍ୟାସ୍ କରି ହେଉନି, ତ ସେଥିପାଇଁ ଏଠି ଆମେ ଚୁଲିରେ ରୁଟି କିଛି ସେକି ନେଇଛି। ତ କୁଟା ଜାଳି ବି ସେକି ନେଉଛି କାରଣ ରାତିରେ ନା କେବଳ ରୁଟି ହେବ ସେଥିପାଇଁ। ତ ସାଙ୍ଗମାନେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋତେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଏମିତି ଭଲରେ ସବୁବେଳେ ଥାଆନ୍ତୁ।